ଦୁନିଆରେ ସଫଳ ବ୍ୟକ୍ତି ତ ଅନେକ ଅଛନ୍ତି, କିନ୍ତୁ ଡକ୍ଟର ଏପିଜେ ଅବଦୁଲ କଲାମ ସମସ୍ତଙ୍କ ଠାରୁ ଭିନ୍ନ। ଗୋଟେ ସାଧାରଣ ଗରିବ ପରିବାରରୁ ଆସି ଭାରତର ସର୍ବୋଚ୍ଚ ପଦବୀ ପାଇ ସେ ସମସ୍ତଙ୍କୁ ଜଣେଇ ଦେଇଛନ୍ତି ଯେ ପ୍ରକୃତ ସଫଳତା କାହାକୁ କୁହାଯାଏ। ଜୀବନରେ ସଫଳ ହେବା ପାଇଁ ସେ ଅନେକ ମହାନ ଶିକ୍ଷା ଦେଇଯାଇଛନ୍ତି। ଆଜି ତାଙ୍କର ଏମିତି 10ଟି ଶିକ୍ଷା ମୁଁ ଆପଣମାନଙ୍କୁ କହିବି, ଯାହାକୁ ଯଦି ଆପଣମାନେ ନିଜ ଜୀବନରେ ପ୍ରୟୋଗ କରୁଛନ୍ତି, ତେବେ ସଫଳ ହେବା ପାଇଁ ଆପଣଙ୍କର ରାସ୍ତା ଖୋଲିଯିବ। ସଫଳ ହେବାରୁ ଆପଣଙ୍କୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ପ୍ରଥମଟି ହେଲା ଯେ ପରିସ୍ଥିତି ଯେତେ ବି ଖରାପ ହେଇଥାଉ ପଛେ, ତା ପାଖରେ ନିଜକୁ ହାର ମାନିବାକୁ ଦିଅ ନାହିଁ। ନିଜେ ଡକ୍ଟର କଲାମ ଏ କଥାକୁ ବାରମ୍ବାର ପ୍ରମାଣିତ କରି ଦେଖେଇ ଦେଇଛନ୍ତି ତାଙ୍କ ନିଜ ଜୀବନରେ। ବାରମ୍ବାର ଦରିଦ୍ରତା ତାଙ୍କର ସଫଳତାର ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କରିଥିଲେ ବି ସେ ଭାଙ୍ଗି ନଯାଇ ତାଙ୍କର ସଂଘର୍ଷ ଜାରି ରଖିଥିଲେ। ଏମିତିକି ମାତ୍ର 8 ବର୍ଷ ବୟସରେ ରେଲୱେ ଷ୍ଟେସନରେ ସେ ପେପର ବି ବିକିଥିଲେ ନିଜ ପରିବାରର ଭରଣ ପୋଷଣ କରିବା ପାଇଁ, କିନ୍ତୁ ସେ କେବେ ବି ଖରାପ ପରିସ୍ଥିତି ପାଖରେ ହାର ମାନୁନଥିଲେ। ଦ୍ୱିତୀୟରେ ସେ କହୁଥିଲେ, ପ୍ରକୃତି ସହିତ ସବୁବେଳେ ଯୋଡ଼ି ହୋଇ ରହିବା ଦରକାର। ପ୍ରକୃତିର ସୌନ୍ଦର୍ଯ୍ୟ ଆମ ମନକୁ ଶାନ୍ତି ପ୍ରଦାନ କରିଥାଏ। ସକାଳର ଶୀତଳତା ଆମକୁ ସାରାଦିନ କାମ କରିବା ପାଇଁ ପ୍ରେରଣା ଦିଏ। କଲାମ ସାର୍ ନିଜେ ମଧ୍ୟ କେବେ ବି ମର୍ଣ୍ଣିଂ ୱାକ୍ କରିବାକୁ ଭୁଲୁ ନଥିଲେ। ତୃତୀୟରେ ସେ କହୁଥିଲେ, ଆମେ ଯେତେବେଳେ ହାରିଯାଉ କିମ୍ବା ଯେତେବେଳେ ଆମ ସାମ୍ନାରେ ସମସ୍ୟା ଆସି ପହଞ୍ଚିଯାଏ, ସେତେବେଳେ ଆମେ ନିଜେ ନିଜ ଭିତରେ ଥିବା ପାରିବା ପଣିଆକୁ ଜାଣିପାରୁ, ଆଉ ପ୍ରତ୍ୟେକ ସମସ୍ୟା ଓ ବିଫଳତା ଆମକୁ ଭରପୁର ଶିକ୍ଷା ହିଁ ଦେଇଥାଏ। ଚତୁର୍ଥରେ ସେ କହୁଥିଲେ, ସବୁବେଳେ ଭିଡ଼ ଭିତରୁ ବାହାରକୁ ଆସି ଅଲଗା କିଛି କର, ଯାହାକି ତୁମମାନଙ୍କୁ ଏକ ନୂଆ ପରିଚୟ ଦେବ, ଯାହାକି ତୁମକୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିବ। ପଞ୍ଚମରେ ସେ କହୁଥିଲେ, ଯେଉଁ କାମରେ ତୁମେ ସଫଳ ହେବାକୁ ଚାହୁଁଛ, ଯେଉଁ କାମରେ ତୁମେ ଆଗକୁ ବଢ଼ିବାକୁ ଚାହୁଁଛ, ପ୍ରଥମେ ତାର ଫଳାଫଳ ଗୁଡ଼ିକୁ ନିଜ ମନ ଭିତରେ ଆଙ୍କିବାକୁ ଚେଷ୍ଟା କର। ଯେତେବେଳେ ତୁମେ ନିଜର ମନ ଭିତରେ ଗୋଟିଏ ସଫଳତା ବିଷୟରେ ଭାବିବ ଓ ସେହି ସୁନ୍ଦର ସଫଳତାକୁ ପାଇବା ପାଇଁ ବାରମ୍ବାର ଚେଷ୍ଟା ଜାରି ରଖିବ, ସେତେବେଳେ ଦୁନିଆର ସବୁ ସକାରାତ୍ମକ ଶକ୍ତି ଗୁଡ଼ିକ ଏକାଠି ହୋଇ ତୁମ ମନ ଭିତରେ ଆଙ୍କିଥିବା ସେହି ସଫଳତାର ଛବିଟିକୁ ସତରେ ପରିଣତ କରିବା ପାଇଁ ଶକ୍ତି ଯୋଗାଇ ଦେବେ। ଆମେ ଯେପରି ଭାବିବା, ସେହିପରି ଫଳ ଆମକୁ ନିଶ୍ଚିତ ମିଳିବ। ଷଷ୍ଠରେ ତାଙ୍କ ମତରେ ଫେଲ୍ର ପ୍ରକୃତ ଫୁଲ୍ ଫର୍ମ ହେଲା ଫାଷ୍ଟ ଆଟେମ୍ପ୍ଟ ଇନ୍ ଲର୍ଣ୍ଣିଂ। ଯେପରିକି କୌଣସି କାମରେ ଆମେ ଯଦି ଅସଫଳ ହେଉଛେ, ସେଠାରେ ସବୁକିଛି ଶେଷ ହୋଇଗଲା ବୋଲି ନ ଭାବି ସେଇଟାରେ ହିଁ ଆମର ଶିଖିବା ଆରମ୍ଭ ହେଲା ବୋଲି ଭାବିବା ଉଚିତ। କାରଣ ପ୍ରତ୍ୟେକ ଫେଲୁଅରରୁ ଆମକୁ କିଛି ଶିକ୍ଷା ହିଁ ମିଳିଥାଏ, ଆଉ ସେଇ ଶିକ୍ଷାକୁ ଅନୁଭବ ଭାବରେ ଗ୍ରହଣ କରି ଆମେମାନେ ଆମ ଜୀବନରେ ବହୁତ ଆଗକୁ ଯାଇପାରିବା। ସପ୍ତମରେ ତାଙ୍କର ମତ ହେଲା, ଜୀବନ ଏବଂ ସମୟ ହେଉଛନ୍ତି ଆମର ଦୁଇଟି ମୁଖ୍ୟ ଗୁରୁ। ଆମ ଜୀବନ ହିଁ ଆମକୁ ଶିଖାଇଥାଏ କି ସମୟକୁ ଠିକ୍ ଭାବରେ କିପରି ବିନିଯୋଗ କରିବା ଦରକାର। ସମୟ ଆମକୁ ଜୀବନର ଗୁରୁତ୍ୱକୁ ଶିଖାଇଥାଏ, ତେଣୁ ସମୟର ଗୁରୁତ୍ୱକୁ ଜାଣି ତାକୁ ଠିକ୍ ଭାବରେ ବ୍ୟବହାର କରିବା ଉଚିତ। ସେଥିପାଇଁ ସେ ଆଦୌ ସମୟ ନଷ୍ଟ ନକରି ଖାଲି ସମୟରେ ବହି ପଢ଼ୁଥିଲେ। ତାଙ୍କ ମତରେ ବହିରୁ ଆମକୁ ଅନେକ ଜ୍ଞାନ ମିଳିଥାଏ, ତେଣୁ ନିଜର କିଛି ସମୟ ବାହାର କରି କିଛି ନୂଆ କଥା ଶିଖିବା ଓ ଜାଣିବା ପାଇଁ ବ୍ୟବହାର କରିବା ଦରକାର। ଅଷ୍ଟମରେ ସେ କହୁଥିଲେ, ଯାହା ବି ଆମର କାମ ହେଇଥାଉ ନା କାହିଁକି, ତାକୁ ଏକାଗ୍ରତା ସହିତ କଠିନ ପରିଶ୍ରମ କରି ସମ୍ପୂର୍ଣ୍ଣ ସଠିକ୍ ଭାବରେ କରିବା ଉଚିତ। ତାଙ୍କ ମତରେ ଯଦି ଆମେ ଆମର କାମକୁ ସାଲ୍ୟୁଟ୍ କରୁଛେ, ତେବେ ଆମକୁ ଆଉ କାହାକୁ ସାଲ୍ୟୁଟ୍ କରିବାକୁ ପଡ଼ିବ ନାହିଁ। ଆମର କାମ ଯେତେ ବି ଛୋଟ କିମ୍ବା ବଡ଼ ହେଇଥାଉ, ସବୁବେଳେ ତାକୁ ସମ୍ମାନ ଦେବା ଉଚିତ ଓ ଏକାଗ୍ରତା ସହିତ ସଠିକ୍ ଭାବରେ କରିବା ଉଚିତ। ନବମରେ ଡକ୍ଟର କଲାମ କହୁଥିଲେ, ଜୀବନରେ ସବୁବେଳେ ପଜିଟିଭ ବା ସକାରାତ୍ମକ ରହିବାକୁ ଚେଷ୍ଟା କର। ଏହାଦ୍ୱାରା ଆମ ଜୀବନରେ ଯେତେ ବି ନେଗେଟିଭ ସିଚୁଏସନ୍ ବା ଖରାପ ପରିସ୍ଥିତି ଆସିଲେ ବି ଆମେ ତାକୁ ସକାରାତ୍ମକ ଚିନ୍ତାଧାରା ଦ୍ୱାରା ସାମ୍ନା କରିପାରିବା, ଯାହାକି ନିଜେ କଲାମ ତାଙ୍କ ଜୀବନରେ କରି ଦେଖେଇଛନ୍ତି। ଦଶମରେ ସେ କହୁଥିଲେ, ଯଦି ତୁମେ ଗୋଟିଏ ଭଲ ଟିମ୍ ଲିଡର ହେବାକୁ ଚାହୁଁଛ, ତେବେ ସଫଳତାର ସମସ୍ତ ଶ୍ରେୟ ନିଜ ଅଧୀନସ୍ଥ କର୍ମଚାରୀଙ୍କୁ ଦେଇ ବିଫଳତାର ଦୋଷ ନିଜ ଉପରକୁ ନେବା ଉଚିତ। ଏହା ଗୋଟିଏ ଭଲ ଲିଡରର ଲକ୍ଷଣ। ସେ ନିଜେ ମଧ୍ୟ ଗୋଟିଏ ଟିମ୍ର ଡାଇରେକ୍ଟର ଥିବା ସମୟରେ ତାଙ୍କ ନିଜ ଟିମ୍ର ଅସଫଳତା ଏବଂ ଭୁଲ ଦୋଷ ତ୍ରୁଟିକୁ ସେ ନିଜ ମୁଣ୍ଡକୁ ନେଇଥିଲେ। ଏହିସବୁ ଗୁଣ ପାଇଁ ଡକ୍ଟର କଲାମ ସଫଳତାର ଶୀର୍ଷରେ ପହଞ୍ଚି ମିସାଇଲ ମ୍ୟାନ୍ ଅଫ୍ the ଇଣ୍ଡିଆର ଆଖ୍ୟା ପାଇଥିଲେ। ବନ୍ଧୁଗଣ, ଆପଣମାନେ ଯଦି ନିଜ ନିଜ ଜୀବନରେ ଚାହୁଁଥିବା ବାଟରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଡକ୍ଟର କଲାମଙ୍କର ଏହିସବୁ ନିୟମକୁ ନିଜ ଜୀବନରେ ପ୍ରୟୋଗ କରି ନିଶ୍ଚିତ ଭାବରେ ସଫଳ ହୋଇପାରିବେ। ଫ୍ରେଣ୍ଡସ୍, ଏହିଭଳି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ଆମ ଚ୍ୟାନେଲରେ ପ୍ରତ୍ୟେକଟି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ଯାଇ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡ।